କୋଡ଼ିଏ ମାସ ହେଇଗଲାଣି ମୋ ଛୁଆ କୋଉଠି ଅଛି କୋଉ ପରିସ୍ଥିତିରେ ଅଛି କିନ୍ତୁ ମୁଁ ଯେହେତୁ ସାଧାରଣ ଲୋକ ସରକାର ଶୁଣିବା ପାଇଁ ଚାହୁଁନାହାନ୍ତି କି ସିବିଆଇ ତଦନ୍ତ ପାଇଁ ସୁପାରିଶ କରୁନାହାନ୍ତି ମୁଁ ବାରମ୍ବାର ତାଙ୍କ ଦ୍ୱାରସ୍ଥ ହେଉଛି କିନ୍ତୁ କେହି ସେ କଥା ଚିନ୍ତା କରୁନାହାନ୍ତି କି ଗୋଟେ ମା ଛୁଆକୁ ହରେଇକି ମୋ ଛୁଆ ଏବେ ମାନେ କୋଉ ପରିସ୍ଥିତିରେ ଥିବ ସେ କଥା ଚିନ୍ତା କରୁନାହାନ୍ତି କି ଉଚ୍ଚସ୍ତରୀୟ ତଦନ୍ତ ପାଇଁ ସୁପାରିଶ କଲେ ମୋ ପିଲା ମୋତେ ମିଳିପାରିବ କାହିଁକିନା ପୋଲିସ ଡିପାର୍ଟମେଣ୍ଟଙ୍କ ପାଇଁ ହିଁ ତାଙ୍କ ଯେଉଁ 4 ମାସ ଅବହେଳା କଲେ ସେଇଥିଲାଗି ହିଁ ମୋ ପିଲା ମୋତେ ମିଳିପାରିଲାନି ଓଲଟି ଯେଉଁ ISC ନିରଞ୍ଜନ ଶବର ଅଛି ଏଇଟାକୁ କେସ୍କୁ ତଦନ୍ତ କଲେନି କେସ୍କୁ ଚାପିବା ପାଇଁ ଚେଷ୍ଟା କରୁଥିଲେ କିନ୍ତୁ ତାଙ୍କୁ କୌଣସି ପନିସମେଣ୍ଟ ଦିଆହେଲାନି ଓଲଟି ତାଙ୍କର ପ୍ରମୋସନ ହେଇକି ଟ୍ରାନ୍ସଫର ନେଇଗଲେ ତାପରେ ବି ବାରମ୍ବାର ମୁଁ ଥାନାକୁ ଗଲା ପରେ ବି ଯେଉଁ ପଦାଧିକାରୀ ବି ମୋତେ ମିସ୍ବିହେଭ୍ କରିଥିଲେ ମାନେ ନିର୍ଯାତନା ଦେଇଥିଲେ ତାଙ୍କ ଉପରେ ବି କୌଣସି ଷ୍ଟେପ୍ ନିଆଗଲାନି ଏସ୍ପିଙ୍କ ପାଖରୁ ଆରମ୍ଭ କରିକି ଜିଲ୍ଲାପାଳ ସମସ୍ତଙ୍କ ଦ୍ୱାରସ୍ଥ ହୋଇଛି ଶିଶୁ ବିକାଶ ମନ୍ତ୍ରୀ ଶିଶୁ କମିଶନର ତାଙ୍କ ଦ୍ୱାରସ୍ଥ ହୋଇଛି ସିଏ ବି ଜଣେ ଜଣେ ମହିଳା ସେମାନେ ବି ଗୋଟେ ମାନେ ମହିଳା ହେଇକି ବି ସେମାନେ ମୋ ଦୁଃଖ ଶୁଣିଲେନି କି ମୋ ଛୁଆ ପାଇଁ କିଛି କୌଣସି ଉଚ୍ଚସ୍ତରୀୟ ତଦନ୍ତ ପାଇଁ ସୁପାରିଶ ପାଇଁ କୌଣସି ସହଯୋଗ କଲେନି ଖାଲି ମିଛ ପ୍ରତିଶ୍ରୁତି ଦେଇକି ଯାଇଥିଲେ 20 ମାସ ହେଇଗଲାଣି ଯଦି ଠିକ୍ ଭାବରେ ତଦନ୍ତ ହେଇଥାନ୍ତା ମୋ ପିଲା ମୋ ପାଖରେ ଆସିଥାନ୍ତା ତାଙ୍କର ଅବହେଳା ଲାଗି ଦିନକୁ ଦିନ ଯେତେ ଦିନ ପଡ଼ି ପଡ଼ିକା ଯାଉଛି ସେତେ ଏଭିଡେନ୍ସ ଗୁଡ଼ା ନଷ୍ଟ ହେଇକା ଯାଉଛି କାହିଁକି ନା ସେ ଯଦି ଠିକ୍ରେ ପିଲାଟା ଖେଳୁଥିଲା ଘର ପାଖରୁ ସେଇଠିକାର ଲୋକ କେହି ସଟଲ୍ ଥିବେ ନା କ'ଣ ବାହାରୁ କିଏ ଆସିକି ହଠାତ୍ ନେଇଗଲା 10-15 ମିନିଟ୍ର କାମ ଏତିକି ପ୍ରି ପ୍ଲାନ୍ କରିକି ନେଇଥିବେ ନା ସେଇଠିକାର ଲୋକ ସେ ଜାଣି ଶୁଣିକି ଚାପିବା ପାଇଁ ଚେଷ୍ଟା କରୁଛନ୍ତି ଟୋଟାଲି ତଦନ୍ତ ପାଇଁ ପୋଲିସ ତ ଜାଣିଶୁଣି କାହିଁକିନା କୋଉ ପ୍ରଭାବଶାଳୀ ଲୋକଙ୍କ ନେତା କି ମନ୍ତ୍ରୀଙ୍କ ଚାପରେ ପୋଲିସ ଚେପା ହେଇକି ବସୁଛନ୍ତି ଆପଣଙ୍କ ପିଛା ପୋଲିସ ଲାଗିଥିଲା ସେତିକି ସମୟ ଯଦି ସେ ପିହୁକୁ ଖୋଜିବାରେ ଦେଇଥାନ୍ତା ଯେମିତିକି ଆପଣ କହୁଛନ୍ତି ଯେ ପ୍ରଥମରୁ ଅବହେଳା କରାଗଲା ଆପଣଙ୍କୁ ଅଟକେଇବା ଆପଣଙ୍କୁ ଧମକ ଦେବା ଆପଣଙ୍କୁ ଥାନାକୁ ନ ଆସିବା ପାଇଁ କହିବା ଏସବୁ ଛାଡ଼ି ଯଦି ପୋଲିସ ପ୍ରକୃତରେ ପିହୁକୁ ଖୋଜିବା ପାଇଁ ଚେଷ୍ଟା କରିଥାନ୍ତା ହୁଏତ ଆଜି ଆପଣ ବସିକି ପିହୁ ପାଖରେ ବସିଥାନ୍ତା ଏବଂ ପିହୁ ଆପଣଙ୍କ ପାଖରେ ଥାନ୍ତା ତ ଜାଣି ଶୁଣିକି ମୋ ପିଛାରେ ଗୁଇନ୍ଦା ବିଭାଗ ଲଗାଉଛନ୍ତି ମୁଁ କେଉଁଠିକି ଯାଉଛି ବାଟରୁ ଅଟକେଇବା ହଉ ସବୁ ପ୍ରକାର ଚେଷ୍ଟା ଗୁଇନ୍ଦା ବିଭାଗ ଲଗାଉଛନ୍ତି ସେଇ ଚେଷ୍ଟା ଯଦି ମୋ ପିଲା ପାଇଁ ହେଇଥାନ୍ତା ମୋ ପିଲା ମୋ ପାଖରେ ଥାନ୍ତା କିନ୍ତୁ ସେ ଚାହୁଁନାହାନ୍ତି ମୋ ପିଲା ମୋତେ ମିଳିପାରୁ ବୋଲି କାହିଁକି ନା ସେ କୋଉ ପ୍ରଭାବଶାଳୀ ଲୋକଙ୍କ ଏଥିରେ ଆସିକି ଇଏ କରୁଛନ୍ତି ସେଟା ବି ମୁଁ ଜାଣିପାରୁନି ମୁଁ ବି ବାରମ୍ବାର ତାଙ୍କୁ ବି ଅନୁରୋଧ କଲିଣି କି ଆପଣମାନେ ଯଦି ନ ପାରୁଛନ୍ତି ପୋଲିସ ଡିପାର୍ଟମେଣ୍ଟ ପାରୁନି ହାତ ଟେକି ଦିଅନ୍ତୁ ଉଚ୍ଚସ୍ତରୀୟ ତଦନ୍ତ ପାଇଁ ସୁପାରିଶ କରନ୍ତୁ ମୋ ପିଲାଟା ମୋତେ ମିଳିପାରୁ ଯେଉଁ ଆମେ ଯେଉଁ ମୁଁ ଏକୁଟିଆ ନୁହଁ ପରିମା ହଉ ଆମର ଯେଉଁ 21 ପରିବାର ଯେଉଁଠିକି ଆମେ ଯେଉଁ ଲଢ଼େଇ ଲଢୁଛୁ ସବୁ ମାଆଙ୍କର ଆଖି ଲୁହରେ ଏ ସରକାର ଧ୍ୱଂସ ହେଇଯିବେ କାହିଁକି ନା କାହାରି କେବେ ନ୍ୟାୟ ଦେଇପାରୁନାହାନ୍ତି ଏ ସରକାର ଯଦି ନ୍ୟାୟ ଦେଇପାରୁନାହାନ୍ତି ସରକାର ରହିଛନ୍ତି କ'ଣ ପାଇଁ କାହା ପାଇଁ ରହିଛନ୍ତି ସରକାର ହେଇଛନ୍ତି କାହା ପାଇଁ ଆମେ ଯୋଉ ମା ମାନେ ସବୁ କାନ୍ଦୁଛୁ ଆଜି ମାତୃ ଦିବସରେ ଆମ ଯୋଉ ଛୁଆଙ୍କ ପାଇଁ ଆମେ କାନ୍ଦୁଛୁ ଆଖିରେ ଲୁହ ଗଡ଼ଉଛୁ ଏ ଲୁହ ଅଯଥାରେ ଯିବନି ନିଶ୍ଚିନ୍ତ ଏ ସରକାର ଧ୍ୱଂସ ହେବେ କାହିଁକି ନା ସରକାର ତ ଜାଣିନାହାନ୍ତି ନା ସିଏ ତାଙ୍କ ମା କଥା ସିଏ ଚିନ୍ତା କରିଥାନ୍ତେ କି ଗୋଟେ ମା କେମିତି କୋଉ ପରିସ୍ଥିତିରେ ଗୋଟେ ଛୁଆକୁ ହରେଇ କୋଉ ପରିସ୍ଥିତିରେ ସେ ତ ନିଜେ ଛୁଆ ଜନ୍ମ କରିନାହାନ୍ତି ସେ ଜାଣିବେ କେମିତି ଛୁଆର ମହତ୍ଵ କ'ଣ ଗୋଟେ ମା ତ ଛୁଆ ଘରେ କେଉଁ କଷ୍ଟରେ କୋଉ ପରିସ୍ଥିତିରେ ଅଛି।